सांग माने आपण माने तो बहुत प्रकार पिठा बनै खाइथिबे। एमती कि बहुत प्रकार मालपुआ भी बनै खाइथिबे। किंतु केबे पाचिला कदली रे एमती टेस्टी पिठा बनै खाइछंती कि? आउ एइटाकू केवल पिठा नुहे, बिना सिरा वाला कदली मालपुआ भी कुहा जाय परिबो। एई कदलीटा आम घर बाड़ी रे हेतिबा देसी पाचिला कदली। आउ ए पाचिला कदली रे आज की रेसिपी बनेबी भाबिला बेलकू मन को आसीगला एई रेसिपीटा। प्रथमे ही पाचिला कदली सबको छड़ी गोटे बड़ जगार नहीं जिबा। से पाचिला कदली घर बाड़ी रे हेताउ किबा मार्केट रु किनिके अणा जाइथाउ, सब कदली रे एटा हेई परिबो। किंतु मु जेमती कहे देसी जिनिस रे टिके बेसी मजा थाए। ए कदली सबको गोटे म्यासर साहाय्य रे भल भाबरे म्यास करि नबा। এই କଦଳୀ ସବୁକୁ ଭଲ ଭାବରେ ମ୍ୟାଶ୍ କରିସାରିଲା ପରେ ଏଥିରେ ନେଇଯିବା ଅଧ ଗିନା ଚିନି, ଗୋଟେ ଚାମଚ ପାନମଧୁରୀ, ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଚାମଚ ଲୁଣ, ତା ସହିତ ଏଠି ଆମେ ନେଇଯିବା ଫ୍ଲେଭର ପାଇଁ ଦୁଇଟି ଗୁଜୁରାତି, ଆଉ ଏଇଠି ନେଇଯିବା ଗୋଟେ ମିଡ଼ିୟମ ଗିନାରେ ଗୋଟେ ଗିନା ଅଟା। ଏହି ସବୁକୁ ହାତରେ ଭଲ ଭାବରେ ଚକଟି ନେବା। ଏଇଠି ଦେଖିପାରୁଥିବେ ଅଧ ଗିନା କ୍ଷୀର ମୁଁ ଏଠି ନେଇଛି, ଆକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ସଢ଼ାର ଆବଶ୍ୟକ ଜମାରୁ ବି ନାହିଁ। ଆକୁ ଆମେ କିଛି ସମୟ ଗୋଳେଇ ନେଇ ସାରିଲା ପରେ 2 ଘଣ୍ଟା ପାଇଁ ଘୋଡ଼େଇ ଛାଡ଼ି ନେବା। 2 ଘଣ୍ଟା ପରେ ଦେଖନ୍ତୁ ଏଇଟା ଉପରକୁ ଟିକେ ଫୁଲି ଆସିଛି। ତ ପିଠା ବରକି ଆସିଲାଣି, ଏବେ ଆମେ ତାକୁ ଛାଣି ନେବା। ତ ଏଇଠି ଦେଖନ୍ତୁ କରେଇରେ ତେଲ ଗରମ କରି ନେଇଥିଲି, ଗରମ ତେଲରେ ସବୁକୁ ଏମିତି ଦେଇଦେବା। এই পিঠাটাକୁ ଆମେ ବନେଇଲା ବେଳେ ଜମାରୁ ବି ଆଞ୍ଚ ଅଧିକା କରିବାନି। ଆଞ୍ଚ ଅଧିକା କରିଦେଲେ ପିଠାଟା ସିନା ଉପରୁ କଲର୍ ହେଇଯିବ, କିନ୍ତୁ ଭିତରେ ପୁରାପୁରି ଅଟାଟା ବହଳିଆ ହେଇ ରହିବ ଆଉ କାଦୁଆ ଲାଗିବ ପାଟିକୁ। ଏଇଠି କିଛି ସମୟ ପରେ ପିଠା ସବୁକୁ ଦେଖନ୍ତୁ ଓଲଟେଇ ନେବା। ଏଠି ଦେଖନ୍ତୁ କିଛି ସମୟ ପରେ ପିଠା ପ୍ରସ୍ତୁତ ହେଇ ଆସିଲାଣି, ପିଠା ସବୁକୁ ଛାଣି ନେବା। এই ପିଠାଟା ନା ଏକଦମ ପାଉଁରୁଟି ଭଳି ନରମ, ଭିତର ବି ଏକଦମ ପାଉଁରୁଟି ଭଳି ଦିଶୁଥିଲା, ଖାଇବା ପାଇଁ ଭାରି ସୁଆଦିଆ ଥିଲା। ସାଙ୍ଗମାନେ ଆପଣମାନେ ବି ପାଚିଲା କଦଳୀର ମାଲପୁଆ ବା କୁହନ୍ତୁ ପିଠା ଯାହା ବି କୁହନ୍ତୁ, ଘରେ ତ ଥରେ ନିହାତି ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।